ଦେଖନ୍ତୁ ପାଉଡର ଆମର ଲଗା ଚାଲିଛି। ଫାଇନାଲି ଆମକୁ ଡକ୍ଟର ସଜେସନ ଦେଲେ। ଜୟ ଜଗନ୍ନାଥ। କଣ କରୁଛ ବାବା? କୋଉଠି କରିଦବ? ହେଇକୁ ପାରିଦେଲା। ଇଏ କଣ ତୋର? ଦେଖନ୍ତୁ ଦେଖନ୍ତୁ ଆମ ପୁଅ କେମିତି ଖୁପାଡ଼ିକି ଖାଏ। ଆଣିକି ନା ନା ସେ ଦେ ତାକୁ ଏନା କାନ୍ଦିବ। ସେ ଖୁପାଡ଼କୁ କେମିତି କଣ ଖାଉଛି ଖାଉ। ହେଇ ଖୁପାଡ଼ିଦେଲା। ଖୁପାଡ଼ି ଦେଇକି ଖାଇବ, ତଳେ ପକେଇ ଦେଇକି ଖାଇବ, ନହେଲେ ନାହିଁ ଖାଇବନି। ଏପଟେ ଦେଖନ୍ତୁ ଚୁଡ଼ା ମିକ୍ସଚର ପ୍ରଥମେ ଆଣିଲା, ତାକୁ ତଳେ ଢାଳିଦେଲା, ସେଇଠି ଏକ କରିଦେଲା, କରିଦେଇକି ସମସ୍ତଙ୍କୁ ଡାକିଲା, କହିଲା ଆସ ଆସ ଖାଇଦା। ସମସ୍ତେ ଯେମିତି ଏପଟେ ଗୀତାନି, ଏପଟେ ମୋ ବାପା, ମୋ ନାନି, ଆଉ ମୁଁ ବି, ଆମେ ଯେମିତି ସମସ୍ତେ ଆସିନୁ। ତାପରେ ଦୁଇଟା ଖଣ୍ଡେ ଖାଇଲା, ତାପରେ ତାକୁ ଦେଖୁନୁ ମାଡ଼ି ତଳି କ'ଣ କରୁଛି, ଏ ଦୌଡ଼ିଲାଣି। ଆମେ ସମସ୍ତେ ତାକୁ ସମ୍ଭାଳି ପାରୁନି। ବାବା କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଏ ନାନି ଜର ପକେଇ ଦେବ, ତୁ ଧରିବୁ, ମୁଁ ଚା ବି ସେ ଖାଇଦେବି ହେଲା। ଦେଖିବା ପାଇଁ ଏଇଟା ଏଇଟା ଓହୋ, ଦେଖନ୍ତୁ ଏଇଟାରେ ଏକ ପଡ଼ିଛି। ଏଇଟା ଦିଅ, ପୁରେଇ ଦେବା ଆପ ଧର ଏଇଟା। ମୁଁ ବି ଦାନ୍ତ କଷିକି, ମୁଁ ତ ଦାନ୍ତ କାଟି ଧରିଛି, ମୁଁ ବି ମୁହଁ ଧୁଏନି। ଏ ଆମ ମୁହଁ ଦେଖିଗଲେ ଶୁଭ କାମ ଅଶୁଭ ହେଇଯିବ। ମୁହଁ ଧୁଇ ନାହାନ୍ତି, ଭିଡ଼ିଓରେ ଆସୁଛନ୍ତି। ଖାଇବୁ? ଦେଖନ୍ତୁ ଆମ ପୁଅ ଯୋଉଟା ପକେଇଥିଲା, ମୋ ନାନ ତାର ଗୋଟେ ଫୁଟେଇକି ଧରିଛି, ଖାଇବୁ ବୋଲି ଚା ସାଙ୍ଗରେ। ତା ସାଙ୍ଗରେ ଖାଇବୁ? ମୋ ପାଇଁ ମତେ ଦେଲା ଦେବୁ। କୁକୁଡ଼ା ଧରିକି ଖାଇବା ପାଇଁ କହୁଛି, କୁକୁଡ଼ା ଧରିକି ଖାଇବା। ପ୍ଲାନ୍ କର, ପ୍ଲାନ୍ କର, ପ୍ଲାନ୍ ଦଉଛି। ତା ବୟସ ହଉଛି ଦେଢ଼ ବର୍ଷ, ଏପର୍ଯ୍ୟନ୍ତ ହେଇନି ବର୍ଷେ ଦି ମାସେ, ପ୍ଲାନ୍ ଦଉଛି। ଦେଖନ୍ତୁ ହେଇ ତିନିଟା କୁକୁଡ଼ା ଧରିବା ପାଇଁ ମତେ ଡାକିକି ଆଣି ପ୍ଲାନ୍ ଦଉଛି, କହୁଛି ଏମିତି ଯାଇକି ଖାପକୁ ଡେଇଁ ପଡ଼ିବା। କେମିତି ଧରିବା? ଆମ ଜହ୍ନି ଗଛରେ ଜହ୍ନି ଫଳିଛି, କେତେ ଖାଇଲୁଣି ତଥାପି ଜହ୍ନି। ଦେଖନ୍ତୁ ଏଇ ଦେଖନ୍ତୁ ଜହ୍ନି, ଏଇ ଜହ୍ନି, ଏଟା ଗୋଟେ ଜହ୍ନି ଫଳିଛି। ହଲୋ ବାପା। ତାପରେ ଏଇଟା ଦେଖ ଖଡ଼ା ଗଛ ଗୁରା ଆମର। ତାପରେ ଆଉ ଜହ୍ନି କୁଆଡ଼େ ଗଲା? କାଲି ତୋଳିକି ନିଆ ହେଇଥିଲା ଜହ୍ନି। ଏଟା ଗୋଟେ ଜହ୍ନି ଭାଇ, ତ ଦାନ୍ତ ଘଷୁଛି ଦାନ୍ତ। ଏପଟେ ଦେଖନ୍ତୁ ଆମ ଗେହ୍ଲାକୁ କେଉଁଠି ବସିଛି। ଏଇଟା ଏବେ କେଉଁଠି ବସିଛ? ସେଇଠି ବସିଛ? ହଁ ଏ ବୋପାଲୁ, ଏ ଛୁଆ ଯାହା ହେଉଛି, ବାଲ୍ଟିରେ ବସିବ, ଏଇଠିଟା ଜାଗାରେ ବସିଛି, ହେଇଠି ଆସି ଗଲାଣି। ଓ ଦେଖିଲ କେମିତି ଲାଗୁଛି ମୋତେ କହନି ଭାଇ? ଆମ୍ବଳାଟା ଯୋଉଠୁ ଆଣିଯାଇ ତ ଠକି ଦେଲା। ଦେଖନ୍ତୁ ବାସି ଘୁଗୁନି, ହ୍ୟାଲୋ ହାଏ ନମସ୍କାର, ମୁଁ ଆପଣଙ୍କ ଲିପ୍ସିତା ୱେଲକମ୍ କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲକ୍କୁ। ପହଞ୍ଚିଗଲୁ ଏବେ ଆମେ ମେଡ଼ିକାଲରେ। କାହାର କ'ଣ ହେଇଛି? ମୋର ଯାହା ହେଇଛି। ଆଚ୍ଛା ଗୀତାନି, ମୁଁ ଏବେ ଆମେ ପହଞ୍ଚିଗଲୁ ସକାଳୁ ସକାଳୁ ମେଡ଼ିକାଲରେ। କ'ଣ ହେଇଛି? କିଛି ନା, କିଛି ନା ମାନେ ମୋର ଯେଉଁ ଅଣ୍ଟା ପେନ୍ ହେଉଛି ନା, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଛି। ବର୍ଷା ହେଲାଣି ଦୁଇ ତିନି ମାସ ହବ, ଦୁଇ ତିନି ମାସ ହବ। ଗୀତାନି ମୋତେ ଜବରଦସ୍ତ କହୁଛି ଆଉ ଚାଲ ଆଜି ଦେଖିକି ଯିବୁ। ଦେଖନ୍ତୁ ସେପଟେ କେତେ ଲୋକ, ମୁଁ କହୁଛି ଆଜି ଗୀତାନି ପଳେଇବା ଚାଲେ, ଯେଉଁଦିନ ଆସିବେ ଆଉ ଯେଉଁଦିନ ଫାଙ୍କା ଥିବେ ସେଦିନ ଦେଖେଇଦେବା। ଗୀତାନି କହୁଛି ନା ନା ତୁ ରୋଲ କାଢ଼ୁଛୁ, ଗୀତାନି ମୋତେ କହୁଛି ତୁ ରୋଲ କାଢ଼ୁଛୁ, ଆଉ ଆଜି ଦେଖେଇକି ଯିବା ମାନେ ଯିବା, ଯଦି ଚାରିଟା ହବ ବି ଚଳିବ, କିନ୍ତୁ ଆଜି ଆମେ ଦେଖେଇକି ଯିବା। ସେଥିପାଇଁ ଆମେ ଅଛୁ, ଦେଖାଯାଉ କେତେ ସମୟରେ ଆମର ସିରିଏଲ୍ ଲାଇନ୍ ପଡ଼ୁଛି ଆଉ କେତେବେଳେ ଆମେ ଘରକୁ ଯାଉଛୁ। କ'ଣ କହୁଛୁ? ଫାଇନାଲି ଆମକୁ ଡକ୍ଟର ସଜେସନ୍ ଦେଲେ କି ଫିଜିଓଥେରାପି ପାଖକୁ ଯିବା ପାଇଁ, ଆଉ ଫିଜିଓଥେରାପି ମ୍ୟାଡ଼ାମ୍କୁ ବି ଆମେ ଯାଇକି ଦେଖେଇଲୁ, ସେ ଦେଇଛନ୍ତି କିଛି ଟେଷ୍ଟ ଫେଷ୍ଟ କରିବା ପାଇଁ। ଟେଷ୍ଟ ଫେଷ୍ଟ କରିକି ପୁଣି ସୋମବାର ଦିନ ଆସିବୁ ରିପୋର୍ଟ ନେଇକି, ଦେଖି ଆମ ଅଣ୍ଟା କ'ଣ ହେଇଛି। ମ୍ୟାଡ଼ାମ୍ଙ୍କ କହିବା ଅନୁସାରେ
जे अंटा मानने कौन सी ओजन जिनस उठे से ना कौटी पड़ी मुझ तो पढ़ी थी आपण मैंने भी जानते डांस कर थे बर्षार पड़ी थी नागदानी आट उठवा तो मोरटा छुआ बड़ू आ नागदानी तो चलते टेस्ट टेस्ट करोमवार दिन आसमी आम एना जीव घर को आम सरीगला मेडिकल काम लिपुर अंटा कौन टाइम पैसा टंका ना कि आसती मेडिकल कौटे देखते देखते सी कौन कर देख देखते के स्टाइलियन हो गल एथर बुझीपार थी आप लगाऊ नहीं सीए लगौच कहनी मु लगाऊ नहीं सीए तो लगौच कौटी गोरा किए मुझे लिपसिता लिपु आम चलू घर हो भाई देखो तू खाऊ भात टेंट फेंट मारे बजार मान ठाकुर तैयारी होती देखीचु आप सब जाऊ मो भाई खाऊ भात सेपटे बापा बस समस्ते बस देखिया कहीं एत लड़ सेरा से जरे रे ये जाय टिटी रहि दिनै थांदा हां टिटा न सेना जेना भलो से नै जा बापा चलन जीवन नै रे कि पुळे सेवा सरकार न टिटा न सेना मिने रसवा बिंधिबो काले बिंधिबो भाई काले बिंधिबोलु केत ओड दिया फाटि छी मु देखि न दिन एत ओड फाटि छी बोली एटा बा सेटा धरछु ए ब्लड भी टिकरी बाहर छी भाई सेटा एटा बा बाहर छी भाई ब्लड किछ हो किछ हो पर रिटर्न तमे हला ये रहिबो धरि परु ने किछ रिटर्न नै देलो मु मेडिसिन त देलो नै मो त हां ताकु आज खाया पे दिया जीवनी खाया पे दिया जीवनी से मो 5 टका पैसा खर्च कर छी ओह बापा आज खाउ जंती बापा आज खाउ जंती बापा एबे खाउ जंती कह तुम कह बापा आज खाउ जंती आ बापा कोन खांती 15 दिन ले थरे देखो लिपु के मिते म दे कि मारू छी कैमरा ऑन कर तू मारे कते बुद्धि त रे ना हम त टेकी गी देखो तू पाउडर हमर लगा चले छी भाई गीता ने लगो जंदी ओ नगो देखिया ओ भाई आ त देखो तू काई ओ देखो पाउडर नगो जो भाई गोटे शॉर्ट करियो बोली बाबा वीडियो करियो ना हां ए से हां करबो से वीडियो खाली तमे करबा से करियो नी चलो चलो वीडियो करे चलो बाबा चलो करिया से तो बढ़िया डांस करछी ओ अर्जुन बाबा डांस करिवे हे देखो मो भाई का नगे हुनथला बा देखो केते देखो नगे देबे बहुत ये भाई कम उठे पड़न तार अधिक देखा शुद्ध हाथ में जला पड़ा देख मुहर मात्र ना पड़ा पिचु पिचु पर धला नगेना जी देखा जा देखा चलो चल कैमरा मैन चलो शूटिंग कर दे भाई जो कॉलेज पढ़ुला से पुआ गोरा था भाई कह हाँ तू तो निजे हाँ झील पे बहुत अनौले ना भाई कौन भाई तू तो डिपार्टमेंट ही ना थिलु ए भाई रखुरी घुमर क
କ'ଣ ଭାଇ ଆଗରୁ ଅଜୟ ଦେବ ଅଜୟ ଦେବଙ୍କ ଭଳିଆ କରେ ହେଲା ଷ୍ଟାଇଲ ଚୁଟାକୁ ଆଗକୁ ଦେଇକି ନାଇଁ କରେ ଭାଇ କିନ୍ତୁ ପତଳା ଥିଲା ମୋଟା କେମିତି ହେଲା ହଁ ତୁ ତ ଅଜୟ ଦେବଙ୍କ ଷ୍ଟାଇଲ କିନ୍ତୁ ଶର୍ମା ଭଳିଆ କମିଗଲେ ଭାଇ କହୁଥିଲି ଭାଇ ଆସିଥିଲା ଉପରକୁ ଦିଟା ସର୍ଟକଟ୍ ଦେଇକି ପଳେଇଲା।